କ'ଣ ଦେଖୁଛନ୍ତି? ଗାମୁଛା କି? ଭାଇ, ଯେତିକି ଖରା ଆଉ ଗରମ ହେଉଛି, ଗୋଟେ ଓଦା ଗାମୁଛା ନେଇକି ଆସିଥିଲି। ଭାଇ, ଝାଳ ଯେ ଦେଖୁନାହାନ୍ତି କେମିତି ଝାଳ ହେଇଛି, ପୁରା ଓଦା ଗାମୁଛା ନେଇକି ଆସିଛି। ଖରାରୁ ଟିକେ ଶାନ୍ତି ମିଳିବ। ଯୁଆଡ଼େ ଯାଆନ୍ତୁ, ଟିକେ ଓଦା ଗାମୁଛା ନେଇକି ଯାଆନ୍ତୁ ଆଉ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ଯେମିତି ଲେମ୍ବୁ ପାଣି ହେଇଗଲା, ଦହି ହେଇଗଲା, ତରଭୁଜ ହେଇଗଲା। ଆମର ସକାଳୁ ଟିକେ ପଖାଳ ଖାଆନ୍ତୁ। ପଖାଳ ଯାହା ତୋରାଣି ଟିକେ ଅଧିକ ପିଅନ୍ତୁ। ଯେତିକି ଆପଣ ପ୍ରଚୁର ପରିମାଣରେ ଜଳୀୟ ଅଂଶ ଜିନିଷ ଖାଦ୍ୟ ଖାଆନ୍ତୁ ବା ପିଅନ୍ତୁ, ଥଣ୍ଡା ରହିବ। ଖରାରେ ନିଜକୁ ସୁସ୍ଥ ରଖନ୍ତୁ ଆଉ ଯୁଆଡ଼େ ଯା ବାହାରନ୍ତୁ, ପାଣି ନେଇକି ସବୁବେଳେ ଯାଆନ୍ତୁ ଆଉ ପ୍ରଚୁର ପରିମାଣରେ ପାଣି। ଯେମିତି କହିଲି, ଲେମ୍ବୁ ପାଣି ଟିକେ ହଉ, ଦହି ପାଣି ଟିକେ ହଉ, ବେଲ ପଣା ଟିକେ ହଉ, ତରଭୁଜ ଟିକେ ହଉ ଆଉ ସକାଳୁ ସକାଳୁ ପଖାଳ, ପଖାଳକୁ ତୋରାଣି ଟିକେ ଭଲସେ ପିଅନ୍ତୁ। ୟା ଦ୍ୱାରା କ'ଣ ହେବ? ଦେହରେ ଜଳୀୟ ଅଂଶ କମିବନି ଆଉ ଖରାରେ ଆପଣ ସୁସ୍ଥ ରହିବେ। ନିଜେ ସୁସ୍ଥ ରୁହନ୍ତୁ, ସୁଗମ ଯାତ୍ରା କରନ୍ତୁ। କ'ଣ କହିଲି ସାଙ୍ଗମାନେ, ଠିକ୍ କହିଲି ନା? ଏ ଖରାରୁ ଟିକେ ରକ୍ଷା ପାଆନ୍ତୁ, ଛାଇ ତଳେ ଟିକେ ରୁହନ୍ତୁ, ଛିଡ଼ା ହୁଅନ୍ତୁ। ରହିଲି।